राणा प्रताप एंड हिज चेताक अष्टम श्रेणी इंग्राजी बेर लास्ट विषय। प्री रिडिंग प्री माने पूर्वर रिडिंग है पढ़ा। प्री रो अपोजिट वर्ड कौन पोस्ट प्री इवन पोस्ट है प्री रिडिंग माने पढ़ा पूर्वर। सेशन 1 सोशलाइजेशन। द टीचर फाइंड्स ए प्री रिडिंग एक्टिविटी। शिक्षक गोटे प्री रिडिंग एक्टिविटी कार्यकलाप देइछि। फाइंड करिए फाइंड माने पाइबा है फाइंड ता पास्ट टेंस है फाउंड पास्ट पार्टिसिपल फॉर्म है फाउंड FOUND। आइदर मेक्स स्टूडेंट्स सी द पिक्चर द टाइटल एंड लेट्स देम गेस द थीम और लिंक्स दिस लेसन विथ द मेन लेसन। तमन से कौन आइदर मेक स्टूडेंट्स सी तमन टीचर आइदर मेक स्टूडेंट्स सी। शिक्षक पिला माने देखैबे जोटा पिला माने देखिबे से टाइप तैयारी करिए। तामाने से कहते इनडायरेक्टली से कहूँ पिला माने से पिक्चरटा देखिए सी द पिक्चर द टाइटलटा देखिए जो राणा प्रताप एंड चेतक एंड लेट्स देम गेस तो कौन करिए अनुमान करिए। गेस करिया माने अनुमान करिबा है कौन कौन अनुमान करिए द थीम माने मुख्य वस्तु सारांश जोटा कहते कवितार थीम कौन ए गोपर थीम कौन तो मैंने जोड़ा मेन पार्टा कौन से जिनसटा कौ विषय कहूँ और लिंक करवा कनेक्ट करवा आ जो नाउन हम जो लिंक हमें दिखती बार बार लिंक करवा कनेक्ट करवा। दिस लेसन ये पाठटा को लिंक करेंगे जोड़े क्या सहित विथ दि मेन लेसन मुख्य पाठ सहित। द लास्ट सेंटेंस ऑफ द फर्स्ट पैराग्राफ है देखो ये है राणा प्रताप चेतक घोड़ा चेतक किए घोड़ा ना है व्हाइल रीडिंग व्हाइल माने जेते बेले केते बेले को जेते बेले और केते यूज करू क्वेश्चन ने केते बेले क्वेश्चन होइथिने जेते बेले व्हाइल रीडिंग दाउन जेते पढ़ुछ है टेक्स्ट लेखा SGP1 पे कहले SGP रो फुल फॉर्म कौन सेंस ग्रुप पैराग्राफ। तापर ए देखो रीड पैराग्राफ 1 को पढ़ एंड आंसर एवं उत्तर दियो द क्वेश्चंस प्रश्न गुड़िक उत्तर दियो दैट फॉलो माने अनुसरण करिया ता माने पैराग्राफ 1 पढ़िबो ताकू नै जो क्वेश्चन गुड़िक होइछि तार उत्तर दबो है। देखो पैराग्राफ 1 कोन देइछि देयर आर many examples of love and friendship between human beings and animals like dog, horse, elephant or even wild animals like tiger and lion। पिला माने पैराग्राफ पढ़िया पूर्व टिके कहि रखुची जदि चैनल रो नुआ करिथिबो चैनल टी को लाइक शेयर करबा सहित सब्सक्राइब करी बेल आइकन ऊपर ऑल बेल आइकन ऊपर क्लिक कर दबो जहाँ फल मुझे जहाँ भी क्लास करी सर्वप्रथम तुम पाखे पहुँच पार। तबे देख देयर आर मेनी एग्जाम्पल्स सेठार अनेक उदाहरण अच्छी एग्जाम्पल माने उदाहरण कौन ऑफ लव रो एंड फ्रेंडशिप लव माने भल पाइबा स्नेह जोड़ा एंड फ्रेंडशिप बंधुता भल पाइबा बंधुतार अनेक उदाहरण अच्छी। बिटवीन माने मध्य ह्यूमन बींग्स मनुष्य जाति एंड एनिमल्स एवं पशु कौ पशु लाइक माने परी डॉग कुकुर हॉर्स घोड़ा एलिफेंट हाथी और इवन एपरिक वाइल्ड एनिमल्स माने हिंस्र जीवजंतु लाइक टाइगर एंड लायन बाघ और सिंह। पिला माने देयर जो देइछि ए जो देयर यूज आम केमती करती कहती आम गाँव गोटे बड़ पोखरी अच्छी आम गाँव गोटे बड़ पोखरी अच्छी कौन लिखती देयर इज ए बिग पॉन्ड इन आवर विलेज देयर इज ए टेम्पल इन आवर विलेज आम गाँव गोटे मंदिर अच्छी ये लिखती ये से लिखी देयर आर मेनी एग्जाम्पल्स ऑफ लव एंड फ्रेंडशिप भल पाइबा और बंधुतार बहुत एग्जाम्पल अच्छी। बिटवीन पिला माने मन रख दुई जन मध्य कंपेयर करने बिटवीन दुई रु अधिक ने एमंग ता माने बिटवीन
ରାମ ଆଣ୍ଡ ହରି, ରାମ ଆଉ ହରି ମଧ୍ୟରେ। ଏମଙ୍ଗ ଦି ଅଲ୍ ଷ୍ଟୁଡେଣ୍ଟ, ସବୁ ପିଲାମାନଙ୍କ ମଧ୍ୟରେ। ବିଟୁଇନ୍ ଏଭର ଏମଙ୍ଗର ଡିଫରେନ୍ସ ଜାଣିପାରିଲ। ଇଏ କହୁଛି ବିଟୁଇନ୍ ହ୍ୟୁମାନ୍ ବିଙ୍ଗସ୍ ଆଣ୍ଡ ଆନିମାଲ୍ସ। ଦୁଇ ଜଣଙ୍କ ମଧ୍ୟରେ ତୁଳନା କରୁଛି, ଗୋଟେ ହେଲା ହ୍ୟୁମାନ୍ ବିଙ୍ଗ ଆଉ ଗୋଟେ ହେଲା ଆନିମାଲ୍, ସେଇଥିପାଇଁ ବିଟୁଇନ୍ ଲଗେଇଲା ହେଲା। ତାମାନେ ମଣିଷ ଜାତି ଆଉ ଆନିମାଲ୍ ମଧ୍ୟରେ ଭଲ ପାଇବା ବନ୍ଧୁତାର ବହୁତ ଏକ୍ଜାମ୍ପଲ୍ ଅଛି। ସେ ଆନିମାଲ୍ ଭିତରେ କିଏ କିଏ ଯାଉଛନ୍ତି, ଯେପରିକି କୁକୁର, ଘୋଡ଼ା, ଏଲିଫେଣ୍ଟ, ହାତୀ ଅର୍ ଇଭିନ୍ କିମ୍ବା ଏପରିକି ହିଂସ୍ର ଜୀବଜନ୍ତୁ କିଏ କିଏ, ବାଘ, ସିଂହ। ତାମାନେ ଇଏ ଯେଉଁ ଆନିମାଲ୍ ରହିଲେ ଆଉ ହ୍ୟୁମାନ୍ ବିଙ୍ଗ ମଧ୍ୟରେ ବହୁତ ବନ୍ଧୁତା ଭଲ ପାଇବାର ଏକ୍ଜାମ୍ପଲ୍ ଅଛି। ପିଲାମାନେ ଏଲିଫେଣ୍ଟ ଯେଉଁ, ତା ପୂର୍ବରୁ ଆର୍ଟିକିଲ୍ କ'ଣ ବସିବ କହିଲ, ଏନ୍ ବସିବ। କାହିଁକି ଏନ୍, ଏଲିଫେଣ୍ଟ। ଉଚ୍ଚାରଣ ସ୍ୱରବର୍ଣ୍ଣ ହେଉଛି ଏଲିଫେଣ୍ଟର ଫାଷ୍ଟ ଲେଟରଟା ଉଚ୍ଚାରଣ ସ୍ୱରବର୍ଣ୍ଣ। ଆଉ ଯଦି ତୁମେ ଲକ୍ଷ୍ୟ କରିବ AEIOU, ସେମିତି ବି ଲକ୍ଷ୍ୟ କଲେ ଇ ଅଛି ଏଲିଫେଣ୍ଟର, ତେଣୁ କରିକି ତା ପୂର୍ବରୁ ଏନ୍ ବସିବ ହେଲା। ନେକ୍ସଟ ଦେଖ, ବଟ୍ ଦି ଲଭ୍ ବିଟୁଇନ୍ ରାଣା ପ୍ରତାପ ଆଣ୍ଡ ହିଜ୍ ହୋର୍ସ ଚେତକ। କିନ୍ତୁ ଭଲ ପାଇବା କାହା କାହା ମଧ୍ୟରେ, ରାଣା ପ୍ରତାପ ଆଉ ଚେତକ ମଧ୍ୟରେ, ତା ଘୋଡ଼ା ଚେତକ ମଧ୍ୟରେ, ସର୍ପାସେସ୍ ଅଲ୍ ଅଫ୍ ଦେମ୍। ସେ ସବୁ ଭଲ ପାଇବା ବନ୍ଧୁତାକୁ ଅତିକ୍ରମ କରିଯାଏ। ସର୍ପାସ୍, SURPASS, ସର୍ପାସ୍ ମାନେ ଅତିକ୍ରମ କରିଯିବା, ତାର ଇଏସ୍ ଲାଗିଛି। ତାମାନେ ରାଣା ପ୍ରତାପ ଆଉ ତାର ଯେଉଁ ଘୋଡ଼ା ଚେତକ, ତାଙ୍କର ମଧ୍ୟରେ ଯେଉଁ ଭଲ ପାଇବା ଆଉ ବନ୍ଧୁତା, ସବୁ ପ୍ରକାର ଭଲ ପାଇବା ଆଉ ବନ୍ଧୁତାକୁ ଅତିକ୍ରମ କରିଯାଏ। ତାମାନେ ଏତେ ଡିପ୍ ରିଲେସନ୍ ତାଙ୍କ ଭିତରେ ଥିଲା। ଦେୟାର ଫ୍ରେଣ୍ଡସିପ୍ ହେଜ୍ ବିକମ୍ ଏ ମ୍ୟାଟର୍ ଅଫ୍ ମେନି ପୋଏମ୍ସ ଆଣ୍ଡ ଷ୍ଟୋରିଜ୍। ତାଙ୍କର ବନ୍ଧୁତା ହେଜ୍ ବିକମ୍ ହେଇଛି ଏ ମ୍ୟାଟର୍ ଅଫ୍ ମେନି ପୋଏମ୍ସ ଆଣ୍ଡ ଷ୍ଟୋରିଜ୍। ଅନେକ ଗପ ଆଉ କବିତାରେ ତାଙ୍କର ବନ୍ଧୁତା ବିଷୟରେ ଦେଇଛି ହେଲା। ଲେଟ୍ ଅସ୍ ଷ୍ଟାର୍ଟ, ଚାଲ ଆରମ୍ଭ କରିବା। ୱିଥ୍ ଏ ଷ୍ଟାଞ୍ଜା, ଗୋଟେ ଷ୍ଟାଞ୍ଜା ସହିତ। ଫ୍ରମ୍ ଏ ବାଲାଡ଼, ଏ ଷ୍ଟୋରି ପୋଏମ୍ ଅନ୍ ଦେୟାର ଫ୍ରେଣ୍ଡସିପ୍। ପିଲାମାନେ ବାଲାଡ଼ ମାନେ କ'ଣ, ଏ ଷ୍ଟୋରି ପୋଏମ୍, ତା ମାନେ ଗୋଟେ ଷ୍ଟୋରିକୁ ପୋଏମ୍ ଆକାର ଲେଖିବା, ସେଇଟା ହେଲା ବାଲାଡ଼ ହେଲା। ଷ୍ଟୋରିଟା କ'ଣ ଲାଇନ୍ ବାଇ ଲାଇନ୍ ପାରାଗ୍ରାଫ ଟାଇପ୍ର ଦେଇଥିବ, କିନ୍ତୁ ପୋଏମ୍ଟା କ'ଣ ଷ୍ଟାଞ୍ଜା ଟାଇପ୍ର ଦେଇଥିବ। ତାମାନେ ପାରାଗ୍ରାଫଟାକୁ ଷ୍ଟାଞ୍ଜାରେ କନଭର୍ଟ, ସେଇଟା ହେଲା ବାଲାଡ଼। ସେଥିପାଇଁ କହୁଛି ଷ୍ଟୋରି ପୋଏମ୍ ଅନ୍ ଦେୟାର ଫ୍ରେଣ୍ଡସିପ୍ ହେଲା। ପିଲାମାନେ ଏ ଯେଉଁ ଲେଟର୍ସ ଦେଇଛି, କ'ଣ ସର୍ଟର କ'ଣ ଲେଖିପାରିବା, ଲେଟ୍ ଆପୋଷ୍ଟ୍ରୋଫେସ୍, ଲେଟ୍ ଆପୋଷ୍ଟ୍ରୋଫେସ୍। କିନ୍ତୁ ଏଇ ଆପୋଷ୍ଟ୍ରୋଫେସ୍ଟା ମିନିଂ ଆଉ ଗୋଟେ ଟିକେ ଡିଫରେଣ୍ଟ ଅଛି। କ'ଣ, ହି ଆପୋଷ୍ଟ୍ରୋଫେସ୍, ୟା ମାନେ ଯଦି ହେବ ହି ଅସ୍ ହେବନି, ହି ଇଜ୍। ୟା ମାନେ ହେଲା କ'ଣ, ହି ଇଜ୍ ହେଲା। କିନ୍ତୁ ଏଠି ମାନେ କ'ଣ ହେବ, ଲେଟ୍ ଅସ୍, ବୁଝିହେଉଛି। ଏଠି ଆଉ ଇଜ୍ ହେବନି, ଡିଫରେନ୍ସଟା ଜାଣିଗଲା। ତ ଏବେ ଦେଖ କବିତାଟା ପଢ଼ିବା। ସେ କହୁଛି ୱାନ୍ ସଚ୍ with such a human heart would not from his rider be part, was Chetak bred of faculty to serve with love and loyalty, the horse friend of Rana Pratap when battle turned hazard of half। ପିଲାମାନେ ସେ କହୁଛି ଦେଖ, ୱାନ୍ ସଚ୍ ମାନେ ସେଇଭଳିଆ, ୱିଥ୍ ସଚ୍ ଏ ହ୍ୟୁମାନ୍ ହାର୍ଟ, ତାମାନେ ତା କହିବା ଅର୍ଥ, ୱାନ୍ ସଚ୍ ପରେ କମା ଦେଇଛି ନା, କାହିଁକି କମା ଦେଇଛି କହିଲ, କାହିଁକିନା ୱାନ୍ ସଚ୍ ହ୍ୟୁମାନ୍ ହାର୍ଟ, ୱାନ୍ ସଚ୍ ହାର୍ଟ, ତା କହିବା ଅର୍ଥ ୱାନ୍ ସଚ୍ ହାର୍ଟ, ସେଇଭଳିଆ ଏକ ହୃଦୟ, ୱାନ୍ ସଚ୍ ହାର୍ଟ ୱିଥ୍ ସଚ୍ ଏ ହ୍ୟୁମାନ୍ ହାର୍ଟ, ମଣିଷ ହୃଦୟ ଭଳିଆ। ତାମାନେ ସେଇଭଳିଆ ଏକ ହୃଦୟ ମଣିଷ ହୃଦୟ ସହିତ ମିଶୁଛି। ମାନେ ଗୋଟେ ପଶୁର ହୃଦୟ ମଣିଷ ହୃଦୟ ସହିତ ମିଶୁଛି, ତାଙ୍କ ଭିତରେ ଏତେ ସ୍ନେହ ଭଲ ପାଇବା ବନ୍ଧୁତା ବଢ଼ୁଛି, ମାନେ ଦୁଇ ଜଣଙ୍କ ହୃଦୟ ମିଶୁଛି। ମିଶିବା ଅର୍ଥ ମିଶିକି ଗୋଟେ ହେଇଯିବା ନୁହେଁ, ମିଶିବା ଅର୍ଥ ହୃଦୟରୁ ହୃଦୟ ମିଳନ ହେଉଛି। ୟା କଥା ସେ ବୁଝିପାରୁଛି, ତା କଥା ଇଏ ବୁଝିପାରୁଛି, ଫ୍ରେଣ୍ଡସିପ୍ ଅଛି, କେୟାରିଂ ଅଛି, ବୁଝିହେଉଛି ତ। would not from his rider be part, would not ନଥିଲା, from his rider be part, ତା ମାନେ
ତାର ମୁନିବ ଯେ ଥିଲେ ତାଙ୍କଠାରୁ ସେ ଡିଫରେଣ୍ଟ ନଥିଲେ। କିଏ ଡିଫରେଣ୍ଟ ନଥିଲା? His Chetak. His Chetak was not different from his master Rana Pratap. That means their heart communicates. But seems their heart communicates. ହେଲା ତାପରେ କହୁଛି was Chetak bred of faculty to serve with love and loyalty। ତାମାନେ was Chetak ମାନେ Chetak was bred of faculty। ବ୍ରେଡ୍ ଅଫ୍ ଫେକଲ୍ଟି ମାନେ ଗୋଟେ ସାମର୍ଥ୍ୟ ଥିବା ଗୋଟେ ଅଶ୍ୱ ହେଲା। କେମିତି ଲେଖିଛି ଦେଖ, କବିତା ଲେଖିଛି ବୋଲି ଟିକେ ଚେଞ୍ଜ କରିଦେଇଛି, ମାନେ ଚେତକ ୱାଜ୍ ଲେଖିବା କଥା କିନ୍ତୁ ସେ ଲେଖିଛି ୱାଜ୍ କମା ଦେଇକି ଚେତକ। ତାମାନେ ଚେତକ ୱାଜ୍ ବ୍ରେଡ୍ ଅଫ୍ ଫେକଲ୍ଟି। ଚେତକ ଗୋଟେ ସାମର୍ଥ୍ୟର ଅଶ୍ୱ ଥିଲା। ତାମାନେ ସେ କେବେ ହାର ମାନୁନଥିଲା। ଯେକୌଣସି ପରିସ୍ଥିତି ହେଲେ ବି ନିଜକୁ ବିପଦରେ ପକାଇକି ନିଜ ଭିତରେ କ୍ଷେତ୍ର ପଡ଼ିବ, କିନ୍ତୁ ସେ ଯୁଦ୍ଧ ଜିତିବା ପାଇଁ ଚାହୁଁଥିଲା, ତା'ର ମୁନିବକୁ ବଞ୍ଚାଇବା ପାଇଁ ଚାହୁଁଥିଲା ହେଲା। ସେଥିପାଇଁ ସେ ଲେଖିଛି ଟୁ ସର୍ଭ ୱିଥ୍ ଲଭ୍ ଆଣ୍ଡ ଲୟାଲ୍ଟି। ଯିଏକି କେମିତି ସେବା କରୁଥିଲା? ସର୍ଭ ମାନେ ସେବା କରିବା, ୱିଥ୍ ଲଭ୍ ଭଲ ପାଇବାର ସହିତ, ଆଣ୍ଡ ଲୟାଲ୍ଟି ବିଶ୍ୱସ୍ତତାର ସହିତ ସେ ସେବା କରୁଥିଲା। ଲୟାଲ୍ରୁ ହେଇଛି ଲୟାଲ୍ଟି। ଲୟାଲ୍ଟି ନାଉନ୍, ଲୟାଲ୍ ଆଡଜେକ୍ଟିଭ୍। ବୁଝିହେଉଛି ତ? ଦି ହୋର୍ସ ଫ୍ରେଣ୍ଡ ଅଫ୍ ରାଣା ପ୍ରତାପ। ଅଶ୍ୱ ବନ୍ଧୁ, ରାଣା ପ୍ରତାପର ଅଶ୍ୱ ବନ୍ଧୁ କିଏ ଥିଲା? ଚେତକ ହେଲା। ହ୍ୱେନ୍ ବେଟଲ୍ ଟର୍ଣ୍ଣ ହାଜାର୍ଡ଼ ଅଫ୍ ହାଫ୍। ଯେତେବେଳେ ବେଟଲ୍ ମାନେ ଯୁଦ୍ଧକ୍ଷେତ୍ର, ଟର୍ଣ୍ଣ ମାନେ ପରିଣତ ହେଉଥିଲା। ଟର୍ଣ୍ଣ ପରିଣତ ହେବା। ଟର୍ଣ୍ଣର ଗୋଟେ ବାକ୍ୟ କହିପାରିବ? ତାମାନେ ୱାଟର୍ ଟର୍ଣ୍ଣ ଇଣ୍ଟୁ ଆଇସ୍। ଜଳଟା ବରଫ ହେଲା। ଆଇସ୍ ଟର୍ଣ୍ଣ ଇଣ୍ଟୁ ୱାଟର୍, ପରିଣତ ହେଇଯିବା ହେଲା। ଅଶୋକ ଟର୍ଣ୍ଣ ଫ୍ରମ୍ ଚଣ୍ଡାଶୋକ ଟୁ ଧର୍ମାଶୋକ ହେଲା। ସେ ରଙ୍ଗ ହ୍ୱେନ୍ ବେଟଲ୍, ଯେତେବେଳେ ଯୁଦ୍ଧକ୍ଷେତ୍ରଟା ଟର୍ଣ୍ଣ ପରିଣତ ହେଉଥିଲା, ହାଜାର୍ଡ଼ ଅଫ୍ ହାଫ୍, ଯେତେବେଳେ ଯୁଦ୍ଧକ୍ଷେତ୍ରଟା ବିପଦପୂର୍ଣ୍ଣ ଭୟଙ୍କର ହେଉଥିଲା, ସେତେବେଳେ ସେ କ'ଣ କରୁଥିଲା? ରାଣା ପ୍ରତାପଙ୍କର ଯେଉଁ ଅଶ୍ୱ ବନ୍ଧୁ ଚେତକ କେବେ ହାର ମାନୁନଥିଲା। ଲୟାଲ୍ଟି ବିଶ୍ୱସ୍ତତାର ସହିତ, ଭଲ ପାଇବାର ସହିତ ସେ ଆଗକୁ ବଢ଼ୁଥିଲା। ତାମାନେ ସେ ଭଲ ପାଇବାଟା ତାଙ୍କ ପ୍ରତି କାହା ପ୍ରତି ଥିଲା? ରାଣା ପ୍ରତାପ ତାଙ୍କ ମୁନି ବଜାଇଥିଲେ, ତାଙ୍କ ପ୍ରତି ସେତିକି ତାଙ୍କର ବନ୍ଧୁତା ଭଲ ପାଇବା ଥିଲା ଯିଏକି ସେ ଚାହୁଁନଥିଲେ କେବେ ରାଣା ପ୍ରତାପ ହାରନ୍ତୁ କିମ୍ବା ଯୁଦ୍ଧରେ ତାଙ୍କର କିଛି କ୍ଷୟକ୍ଷତି ହେଉ, କ୍ଷତି ହେଉ। ସେଥିପାଇଁ ସେ ସବୁବେଳେ ଯୁଦ୍ଧ ଜିତିବା ପାଇଁ ଚାହୁଁଥିଲେ। ବୁଝିହେଉଛି ତ? କହିଲା ମାନେ ପିଲାମାନେ ହାଜାର୍ଡ଼ର ଆଉ ଗୋଟେ ମିନିଂ ଲେଖିପାରିବ କ'ଣ? ଏ ଯେଉଁ ହାଜାର୍ଡ଼, ଡେଞ୍ଜରିୟସ୍। ହାଜାର୍ଡ଼ିୟସ୍ ହେଲା ଡେଞ୍ଜରିୟସ୍। ହାଜାର୍ଡ଼ ମାନେ ଡେଞ୍ଜର। DANGER। ବୁଝିହେଉଛି ତ? ସେଇଟା ସେ କହୁଛି ଗୋଟେ ଫ୍ରେଜ୍ଟା ହାଜାର୍ଡ଼ ଅଫ୍ ହାଫ୍ ହେଲା। ପିଲାମାନେ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓର କମ୍ପ୍ରେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଆମେ ନେଇକି ଆସିବା ଏବଂ SGP2 ମଧ୍ୟ ଆଣିବି। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ ଟିକେ କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର। ଧନ୍ୟବାଦ, ରହିଲି।